ନମସ୍କାର ବନ୍ଧୁଗଣ। ଆପଣ କ'ଣ ବି ଡାଇଜେସନ୍ ପ୍ରୋବ୍ଲେମ୍, କମ୍ ଏନର୍ଜି, ହାଲିଆ ଏବଂ ସ୍କିନ୍ ପ୍ରୋବ୍ଲେମ୍ ଅନୁଭବ କରୁଛନ୍ତି କି? ଆମେ ଯେଉଁଭଳି ଲାଇଫଷ୍ଟାଇଲ୍ ବଞ୍ଚୁଛେ, ପଲ୍ୟୁସନ୍, ଅଏଲି ଫୁଡ଼୍, ଷ୍ଟ୍ରେସ୍, ସବୁକିଛି ଆମ ବଡ଼ିରେ ଧୀରେ ଧୀରେ ଟକ୍ସିନ୍ ସୃଷ୍ଟି କରୁଛି। ଫଳରେ ଆମର ଇମ୍ୟୁନିଟି ୱିକ୍ ହେଇଯାଉଛି, ସ୍କିନ୍ ଗ୍ଲୋ ବି ଧୀରେ ଧୀରେ କମିଯାଉଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏହାର କ'ଣ ସଲ୍ୟୁସନ୍ ଅଛି? ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି, ଏହା ଏକ 100% ନ୍ୟାଚୁରାଲ୍ ହେଲ୍ଥ ଡ୍ରିଙ୍କ, ଯାହା 170+ ଦେଶରେ ମିଲିୟନ୍ସ ଅଫ୍ ପିପୁଲ୍ ପ୍ରତିଦିନ ୟୁଜ୍ କରୁଛନ୍ତି। ସେ ହେଲା ଫର୍ ଏଭର୍ ଆଲୋଭେରା ଜେଲ୍। ଏହାକୁ କାହିଁକି ଆମର ହେଲ୍ଥ ଆଣ୍ଡ ୱେଲନେସ୍ ଇଣ୍ଡଷ୍ଟ୍ରିରେ କିଙ୍ଗ ଅଫ୍ ଆଲୋ କୁହାଯାଏ? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ପ୍ରତିଦିନ ହେଲ୍ଥ ବିଷୟରେ, ଗୋଟେ ଗୋଟେ ଟିପ୍ସ ବିଷୟରେ ଆପଣଙ୍କ ପାଖକୁ ଗୋଟେ ଗୋଟେ ଭିଡ଼ିଓ ପଠାଇବି। ଆଜିର ଲାଇଫଷ୍ଟାଇଲକୁ ଦେଖନ୍ତୁ। ସକାଳୁ ଅଫିସ୍, କଲେଜ, ଦିନଯାକ ଭିତରେ fast food, oily food, late night sleep, stress, pollution, ଏହିସବୁ ଆମ ବଡ଼ିରେ ଟକ୍ସିନ୍ସ ସଞ୍ଚୟ କରୁଛି। ଧୀରେ ଧୀରେ ଏହିସବୁ ଟକ୍ସିନ୍ ବଢ଼ିବା ଦ୍ୱାରା ଆମର କି କି ପ୍ରୋବ୍ଲେମ୍ ହେଉଛି? କନଷ୍ଟିପେସନ୍, ଡାଇଜେସନ୍, ଏସିଡ଼ିଟି, ଗ୍ୟାସ୍, କମ୍ ଏନର୍ଜି, ହାଲିଆ, ଇମ୍ୟୁନିଟି ୱିକ୍ ହେଇ ଧୀରେ ଧୀରେ ଇମ୍ୟୁନିଟି ୱିକ୍ ହେଇଯାଉଛି। ଛୋଟ ଛୋଟ ରୋଗରେ ଆମେ ଧୀରେ ଧୀରେ ସଫର ହେଉଛେ। ସ୍କିନ୍ ଡଲ୍ ବି ହେଇଯାଉଛି। ମାର୍କେଟରେ ବହୁତ ପ୍ରକାର ପ୍ରଡ଼କ୍ଟସ୍ ବି ଏଇଥିପାଇଁ ଆଭେଲେବୁଲ୍ ଅଛି, କିନ୍ତୁ କେଉଁଥିରେ ଆର୍ଟିଫିସିଆଲ କିଛି ଫ୍ଲେଭର୍ ରହୁଛି, ସୁଗାର ବି ରହୁଛି, କେମିକାଲ ବି ରହୁଛି। ସେ ପ୍ରଡ଼କ୍ଟ କେବଳ ଟେମ୍ପରାରୀ ରିଲିଫ୍ ଦେଇଦିଏ, କିନ୍ତୁ ଅସଲି ସମସ୍ୟା, ବଡ଼ିର ଭିତରୁ ଆମର ଯେଉଁ ଟକ୍ସିନ୍କୁ ଦୂର କରିପାରେ ନାହିଁ। ସେଥିପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ସେଫ୍, ନ୍ୟାଚୁରାଲ୍ ଆଉ ଲଙ୍ଗ୍ ଟର୍ମ ସଲ୍ୟୁସନ୍, ଯାହା ଡାଇଜେସନ୍ରେ ଇମ୍ପ୍ରୁଭ୍ କରିବ, ଇମ୍ୟୁନିଟି ବୁଷ୍ଟ କରିବ ଆଉ ସ୍କିନ୍କୁ ଗ୍ଲୋ କରିବ। ଏବେ ଆସନ୍ତୁ କଥା ହେବା ସଲ୍ୟୁସନ୍ ବିଷୟରେ। ମାର୍କେଟରେ ଥିବା ଆର୍ଟିଫିସିଆଲ୍ ପ୍ରଡ଼କ୍ଟ କିଛି ସମୟ ପାଇଁ ଆମକୁ ରିଲିଫ୍ ଦିଏ, କିନ୍ତୁ ଅସଲି ସଲ୍ୟୁସନ୍ ହେଲା ନ୍ୟାଚୁରାଲ୍ ୱେରେ ଆମେ କିପରି ନ୍ୟାଚୁରାଲ୍ ୱେରେ ଆମ ବଡ଼ିକୁ କ୍ଲିନ୍ କରିବା, ରିପେୟାର କରିବା। ଏଠାରେ ଏହି ଫରେଭର ଆଲୋଭେରା ଜେଲ୍ ଆମକୁ କିପରି ଭାବରେ ନ୍ୟାଚୁରାଲରେ ସାହାଯ୍ୟ କରୁଛି, ନ୍ୟାଚୁରାଲରେ ଆମକୁ ସାହାଯ୍ୟ କରେ, ସେଇ ବିଷୟରେ କଥା ହେବା। ଏହି ଫରେଭର ନ୍ୟାଚୁରାଲ ଅଏଲ୍ ଆମର ଆଲୋ ବାର୍ବାଡେନିସ୍ ମିଲର ପ୍ଲାଣ୍ଟରୁ ହିଁ ବନା ହେଇଛି। এই ବାର୍ବାଡେନିସ୍ ମିଲର ପ୍ଲାଣ୍ଟ, ଯାହାକୁ କୁହାଯାଏ କିଙ୍ଗ ଅଫ୍ ଆଲୋ, ଆଲୋଭେରାର ନ୍ୟାଚୁରାଲ ପଲ୍ପକୁ ଡାଇରେକ୍ଟଲି ଏକ୍ସଟ୍ରାକ୍ଟ କରି ବୋଟଲିଂ କରାଯାଇ, ୱିଦାଉଟ୍ ଆର୍ଟିଫିସିଆଲ ସୁଗାର, ଫ୍ଲେଭର ବା କଲର୍। ଏଥିରେ କୌଣସି ସୁଗାର ବି ମିଶି ନାହିଁ, କୌଣସି ଫ୍ଲେଭର ବି ଆଡ଼୍ ହେଇନାହିଁ କି କିଛି କଲର୍ ବି ଆଡ଼୍ ହେଇନାହିଁ। ଏଥିରେ ଅଛି 200+ nutrients, vitamins, minerals ଆଉ ଆମିନୋ ଏସିଡ୍, ଯେ ଯାହାକି ଆପଣଙ୍କ ବଡ଼ିରୁ ଡିଟକ୍ସ, ନରିଶ ଆଉ ରିପେୟାର ବି କରେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଏହା ସାର୍ଟିଫାଏଡ଼୍ ଅଛି ନ୍ୟାସନାଲ୍ ଆଲୋ ସାଇନ୍ସ କାଉନସିଲରୁ। ଏଇଟା ପୁରା ପିଓରିଟି ହିସାବରେ 100% ଗ୍ୟାରେଣ୍ଟି ଦିଆଯାଇଛି, ଯାହାକି ଆପଣଙ୍କ ବଡ଼ିର ପୁରା ଭିତରୁ କ୍ଲିନ୍ କରିବ, ଡାଇଜେସନ୍ ଇମ୍ପ୍ରୁଭ୍ କରିବ ଆଉ ଇମ୍ୟୁନିଟିକୁ ବୁଷ୍ଟ କରିବ। ତାହେଲେ ଅଟୋମେଟିକାଲି ଆପଣଙ୍କର ସ୍କିନ୍ ଗ୍ଲୋ ହେବ, ଏନର୍ଜି ଲେଭଲ୍ ବଢ଼ିବ ଆଉ ଆପଣ ସୁସ୍ଥ ଆଉ ଷ୍ଟ୍ରଙ୍ଗ ବି ଅନୁଭବ କରିବେ। ଏବେ ଆସନ୍ତୁ ଦେଖିବା, ଯଦି ଆପଣ ଏହି ଆଲୋଭେରା ଜୁସ୍କୁ ସକାଳୁ ଡେଲି 50 ml ପିଉଛନ୍ତି, ତାହେଲେ ଆପଣଙ୍କୁ କ'ଣ କ'ଣ ବେନିଫିଟ୍ସ ମିଳିବ? ଆପଣଙ୍କର ଡାଇଜେସନ୍ ଲେଭେଲଟା ବଢ଼ିବ। ଆଲୋଭେରା ଡାଇଜେସନ୍ ସିଷ୍ଟମକୁ ସ୍ମୁଥ୍ କରେ, କନଷ୍ଟିପେସନ୍, ଏସିଡ଼ିଟି ଆଉ ବ୍ଲୋଟିଂ ଯନ୍ତ୍ରଣାକୁ ନ୍ୟାଚୁରାଲି କମ୍ କରେ। ଡିଟକ୍ସିଫିକେସନ୍, ଏହି ଜେଲ୍ ବଡ଼ିରୁ ଟକ୍ସିନ୍ ବାହାର କରି ଆପଣଙ୍କୁ ଫ୍ରେଶ୍ ଅର୍ ଏନର୍ଜେଟିକ୍ ଫିଲ୍ କରାଏ, ଯାହାକି ଫାଷ୍ଟଫୁଡ଼୍, ଅଏଲି ଖାଦ୍ୟ ଆଉ ପଲ୍ୟୁସନ୍ରୁ ଜମୁଥିବା ୱେଷ୍ଟକୁ କ୍ଲିନ୍ କରିଦିଏ। ଷ୍ଟ୍ରଙ୍ଗ ଇମ୍ୟୁନିଟି, ଏହି ଜେଲ୍ରେ ଥିବା ଭିଟାମିନ୍ ସି, ଭିଟାମିନ୍ ଇ ଆଉ ଏନ୍ଜାଇମ୍ସ ଆପଣଙ୍କର ଇମ୍ୟୁନିଟି ସିଷ୍ଟମକୁ ମଜବୁତ କରେ। ରେଗୁଲାର ୟୁଜ୍ କରିବା ଦ୍ୱାରା ଆପଣ ଛୋଟ ଛୋଟ ରୋଗରେ ସଫର କରିବେ ନାହିଁ। Then fourth, healthy skin and hair. ଏହା ଆମ ସ୍କିନ୍ ଓ ହେୟାରକୁ କିପରି ସାହାଯ୍ୟ କରିଥାଏ? ଆଲୋଭେରାର ଯେଉଁ କୋଲାଜେନ୍ ପ୍ରଡକ୍ସନ୍କୁ ବୁଷ୍ଟ କରେ। ପ୍ରଥମେ ସ୍କିନ୍ ଗ୍ଲୋଇଂ, ଆମର ସ୍କିନ୍ ଗ୍ଲୋଇଂ କରେ, ସ୍କିନ୍ଟା ଗ୍ଲୋଇଂ କରେ ଆଉ ସ୍କିନ୍କୁ ସଫ୍ଟ କରିବାରେ ସାହାଯ୍ୟ କରେ। ହେୟାରକୁ ବି ମଜବୁତ କରେ ଓ ସାଇନ୍ ଦେବାରେ ମଧ୍ୟ ସାହାଯ୍ୟ କରିଥାଏ। ଜଏଣ୍ଟ ହେଲ୍ଥ ଆଣ୍ଡ ଏନର୍ଜି, ଏହି ଜେଲ୍ରେ ଥିବା ନ୍ୟୁଟ୍ରିଏଣ୍ଟସ୍ ଜଏଣ୍ଟ ଫ୍ଲେକ୍ସିବିଲିଟିକୁ ଇମ୍ପ୍ରୁଭ୍ କରାଏ ଆଉ ନିଜର ଷ୍ଟାମିନାକୁ ବଢ଼ାଇଥାଏ। ଯଦି ଆପଣ ଆକ୍ଟିଭ୍ ଲାଇଫଷ୍ଟାଇଲ୍ ଚାହୁଁଛନ୍ତି, ତାହେଲେ ଏହି ଜୁସ୍ ଆପଣଙ୍କୁ ସାହାଯ୍ୟ କରିଥାଏ। ଓଭରଅଲ୍ ୱେଲନେସ୍, ଏଇଟା ଗୋଟିଏ ପ୍ରଡ଼କ୍ଟ ଆପଣଙ୍କୁ ମଲ୍ଟିପୁଲ୍ ବେନିଫିଟ୍ସ ଦେଇଥାଏ। ଡାଇଜେସନ୍ରୁ ଇମ୍ୟୁନିଟି ସିଷ୍ଟମକୁ କରିଥାଏ, ସ୍କିନ୍ କେୟାରରୁ ଏନର୍ଜି ପର୍ଯ୍ୟନ୍ତ ସବୁ ପ୍ରକାର ଏଥିରୁ ଆପଣ ଯଦି ଏହି ଗୋଟିଏ ଜୁସ୍କୁ, ପ୍ରଡ଼କ୍ଟକୁ ୟୁଜ୍ କରୁଛନ୍ତି, ଆପଣ ନ୍ୟାଚୁରାଲ୍ ଭାବରେ ଏହି ସବୁ ପ୍ରକାରର ଫାଇଦା ନେଇପାରିବେ। ଏବେ ପ୍ରଶ୍ନ ଉଠୁଛି, ଆକୁ କେମିତି ୟୁଜ୍ କରିବେ? ଆପଣ ଗୋଟିଏ ଗ୍ଲାସ୍ରେ 50ରୁ 60 ml aloe vera ଜେଲ୍କୁ ନିଅନ୍ତୁ। ତାକୁ ଆପଣ ବ୍ରସ୍ କରିସାରିଲା ପରେ ଗ୍ଲାସ୍ରେ ନେଇ ଏହି 50-60 ml ଜୁସ୍କୁ ପିଇଦେବେ। ତାହାର ଅଧଘଣ୍ଟା ପରେ ଆପଣ ହାଲକା ଗରମ ପାଣି ପିଇବେ। ଏହାକୁ ଆପଣ ଡେଲି ରୁଟିନରେ ଇନକ୍ଲୁଡ଼ କରନ୍ତୁ। ଯେପରି ଆପଣ ବ୍ରସ୍ କରୁଛନ୍ତି, ଗାଧୋଉଛନ୍ତି, ସେହିଭଳି ଆପଣ ବ୍ରସ୍ କଲା ପରେ ଏଇଟାକୁ ଗୋଟେ ଡେଲି ରୁଟିନରେ ଆଡ଼୍ କରନ୍ତୁ। ଦେଖିବେ, ଆପଣ ଏହାର ଫାଇଦାଟା ବହୁତ ଜଲ୍ଦି ଫିଲ୍ କରିବେ। କନସିଷ୍ଟାନ୍ସି ହେଉଛି ଏହାର ଗୋଟିଏ ଚାବିକାଠି। ଆପଣ ଯଦି ୟାକୁ ରେଗୁଲାର ବେସିସ୍ରେ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଆହୁରି ବେଷ୍ଟ ରେଜଲ୍ଟ ଦେବ। ଏଇଟା ହେଉଛି, ମନେ ରଖିବେ, ଆଲୋଭେରା ଜେଲ୍ ଏକ ନ୍ୟାଚୁରାଲ୍ ହେଲ୍ଥ ଡ୍ରିଙ୍କ। ଆକୁ ଡେଲି ଲାଇଫଷ୍ଟାଇଲରେ ଇନକ୍ଲୁଡ଼ କରିଲେ ଆପଣ ଏହାର ଆପଣଙ୍କର ଡାଇଜେସନ୍ ଲେଭେଲ୍, ଡାଇଜେସନ୍ ଇମ୍ପ୍ରୁଭ୍ କରିପାରିବେ, ଏନର୍ଜି ଲେଭେଲକୁ ବଢ଼େଇ ପାରିବେ ଆଉ ଆପଣଙ୍କର ସ୍କିନ୍ ଆଉ ହେୟାର ମଧ୍ୟ, ସ୍କିନ୍ ଗ୍ଲୋ ହେବ, ହେୟାର ମଧ୍ୟ ସାଇନ୍ କରିବ। ଯଦି ଆପଣମାନେ ଆପଣଙ୍କର ଡାଇଜେସନ୍ ସିଷ୍ଟମକୁ, ଏନର୍ଜି ଲେଭେଲକୁ ଅର୍ ଇମ୍ୟୁନିଟି, ଷ୍ଟ୍ରଙ୍ଗ ଇମ୍ୟୁନିଟି ପାଇଁ ଚେଷ୍ଟା କରୁଛନ୍ତି, ତେବେ ତାହେଲେ ଏହି ଆଲୋଭେରା ଜେଲ୍କୁ ଆଜି ହିଁ ଅର୍ଡ଼ର କରନ୍ତୁ। ଭିଡ଼ିଓର ତଳେ ମୋ ନମ୍ବର ଡିସପ୍ଲେ ହେଉଛି। ଆପଣ ଏହି ନମ୍ବରରେ ମୋତେ ଡାଇରେକ୍ଟ କଲ୍ କରିପାରିବେ, ହ୍ୱାଟ୍ସଆପ୍ରେ ବି ମେସେଜ୍ ବି କରିପାରିବେ। ମୁଁ ଆପଣଙ୍କ ଆଡ୍ରେସ୍ରେ ଏହି ଜୁସ୍ଟାକୁ ପହଞ୍ଚେଇ ଦେବି। Thank you. ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କର କୌଣସି ହେଲ୍ଥ ସମସ୍ୟା ଅଛି, ଆପଣ ଯଦି କୌଣସି ହେଲ୍ଥ ଟିପ୍ସ ନେବାକୁ ଚାହୁଁଛନ୍ତି, ତାହେଲେ ମୋ ନମ୍ବରରେ କଲ୍ କରିପାରିବେ ଏବଂ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏହି ଚ୍ୟାନେଲ୍ ମଧ୍ୟରେ ଆପଣଙ୍କୁ ହେଲ୍ଥ ଟିପ୍ସ ଦେବି। Thank you.